ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ବହୁତ ଖୁସିରେ ଥିବେ। ବହୁତ ଦିନ ପରେ ମୁଁ ମୋର ଏଇ ଚ୍ୟାନେଲରେ ଗୋଟେ ଭିଡ଼ିଓ ଛାଡ଼ିବାକୁ ଯାଉଛି। ଟାଇମ୍ ହିଁ ହେଉନଥିଲା ଏଥିରେ ଭିଡ଼ିଓ ଛାଡ଼ିବା ପାଇଁ। କ'ଣ କହିବି, ମୋର ତ ଗୋଟେ ଆଉ ଗୋଟେ ଚ୍ୟାନେଲ୍ ଅଛି, ସେଥିରେ ଟିକେ ଟାଇମ୍ ଯାଉଛି, ଇନଷ୍ଟାରେ ଟାଇମ୍ ଯାଉଛି, ତ ଏଥିରେ ଟିକେ ଟାଇମ୍ କମ୍ ଦେଇପାରୁଛି। କିନ୍ତୁ ପୁରା ଚେଷ୍ଟା କରୁଛି ମୁଁ ଭିଡ଼ିଓ ଛାଡ଼ିବି ବୋଲି। ତ ଆଜି ଦିନ ଯାକର ମୋର ପୁରା ରୁଟିନ୍ ତ କହିବିନି, ହଁ, ମୋର ଲଞ୍ଚ ପ୍ରିପାରେସନ୍ ଟିକେ ଟିକେ ଯାହା ଛୋଟ ଛୋଟ କ୍ଲିପ୍ ମୁଁ ଆପଣମାନଙ୍କ ସାଙ୍ଗରେ ଏଇ ଭିଡ଼ିଓରେ ସେୟାର କରୁଛି। କାହିଁକିନା ପୁରା କ୍ୟାମେରା ଧରିକିରି ବୁଲିବା ଭାରି ଟିକେ ବହୁତ କଷ୍ଟ ହେଉଛି ଦିନ ଯାକ। ତ ସେଥିପାଇଁ ଆଉ ଯେତିକି ବି କରିଛି, ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଦରକାର, ବହୁତ ବହୁତ ଦରକାର। ତ ପ୍ଲିଜ୍ ସମସ୍ତେ ଏଇ ଚ୍ୟାନେଲକୁ ବି ମୋର ସପୋର୍ଟ କରନ୍ତୁ, ମୋର ଆର ଚ୍ୟାନେଲଟିକୁ ସପୋର୍ଟ କରୁଛନ୍ତି। ତ ମୁଁ ମୋର ସେକେଣ୍ଡ ଚ୍ୟାନେଲ ବିଷୟରେ କହିଦେଉଛି। ସେଇଟା ଆକ୍ଚୁଆଲି ମୁଁ ଫାଷ୍ଟ କରିଥିଲି, ଏଇଟା ସେକେଣ୍ଡ କରିଛି। ଯେଉଁମାନେ ମୋର ସେ ଚ୍ୟାନେଲ ବିଷୟରେ ଜାଣିନାହାନ୍ତି, ସେ ଚ୍ୟାନେଲର ନାଁ ହେଉଛି ଦୀପ୍ତି କିଚେନ୍। ତ ସେ ଚ୍ୟାନେଲକୁ ବି ଆପଣ ଯାଆନ୍ତୁ। ସେଥିରେ ମୁଁ ରେସିପିଜ୍ ଆଉ ଟ୍ରାଭେଲିଂ ଭିଡ଼ିଓ ବି ଛାଡ଼ୁଛି। ଯଦି ଆପଣମାନଙ୍କୁ ପସନ୍ଦ ଆସେ ଭିଡ଼ିଓ, ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଆଉ ହଁ, ଏଇ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଯଦି ଭଲ ଲାଗିଲା ଆପଣମାନେ ମୋତେ କମେଣ୍ଟ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖିବେ, କମେଣ୍ଟ କରିବେ, ତ ମୋ ମନ ଆହୁରି ଇଚ୍ଛା ହେବ ଯେ ମୁଁ ଆପଣମାନଙ୍କ ସାଙ୍ଗରେ ଆହୁରି ଭିଡ଼ିଓ ଛାଡ଼େ, କାହିଁକିନା ଆପଣମାନେ ଦେଖିବାକୁ ଚାହୁଁଛନ୍ତି। ତ ଚାଲନ୍ତୁ, ଭିଡ଼ିଓଟିକୁ ଦେଖିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ରୁହନ୍ତୁ। ଆଉ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆସନ୍ତୁ ଦେଖିବା ଆଜି ମୁଁ କ'ଣ କରୁଛି। ଆଜି ଆମର ଛୁଇଁ ଆଳୁ ତରକାରୀ ହେବ। ନନଭେଜ୍ ହେବାର ଥିଲା, କିନ୍ତୁ କୌଣସି କାରଣରୁ ଆଜି ନନଭେଜ୍ ବନ୍ଦ ହେଲା। ଘରେ ଛୁଇଁ ଥିଲା, ତ ଭାବିଲି ଛୁଇଁ ଆଳୁ ସୋରିଷ ଦେଇକିରି ଆମ୍ବୁଲ ପକେଇକିରି ତରକାରୀ କରିବା। ବହୁତ ଭଲ ଲାଗେ, ମାଛ ତରକାରୀ ଭଳିଆ ମୋତେ ସେ ତରକାରୀଟା ଲାଗେ। ତ ଆଜି ଛୁଇଁ ଆଳୁ ତରକାରୀ ହେଲା। ତା ସାଙ୍ଗରେ ବିରି ଚାଉଳ ବତୁରେଇଥିଲି ପିଠା କରିବା ପାଇଁ। ମଝିରେ ମଝିରେ ଟିକେ ପିଠା ବି କରିଦେଲେ ଭଲ ଲାଗେ, ସବୁବେଳେ ସେଇ ସେଇ ଜିନିଷ ଖାଇବାକୁ ଭଲ ଲାଗେନି। ତ ଚାଉଳ ବିରିକୁ ଭଲ ଭାବରେ ଧୋଇ ନେବି, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକିରି କିଛି ସମୟ ରଖିଲେ, ଘଣ୍ଟେ 2 ଘଣ୍ଟା ନହେଲେ 3 ଘଣ୍ଟା ରଖିଦେଲେ ଚାଉଳ ଭଲ ଭାବରେ ପାକିଯାଏ। ତ ବୁଧବାର ତ ସମସ୍ତଙ୍କ ଘରେ ନନଭେଜ୍ ହେଉଥିବ ନା? ଆମର ବି ହୁଏ। ଆମର ବି ବହୁତ ଆଇଁଷ ପ୍ରିୟ ସମସ୍ତେ। ଏମିତି କିଛି ବାର ଖାସ୍ କରିକି ବହୁତ କମ୍ ବାରରେ ଆମର ଆଇଁଷ ବନ୍ଦ ହୁଏ, ନାହିଁ ତ ଆମର ଆଇଁଷ ସବୁବେଳେ ହୁଏ। ଆଉ ଏ ଦେଖନ୍ତୁ, ମୁଁ ଏଠି ବିରି ଚାଉଳ ବାଟି ଦେଇଛି ଭଲ ଭାବରେ, ରହିଗଲେ ରାତିକି ପିଠା ହେବ। ତା ସାଙ୍ଗରେ ଏଠି ନେଉଟିଆ ଶାଗକୁ ମୁଁ କାଟି ଦେଇଛି। ଆଉ ମୁଁ କାଟିକିରି ହିଁ ଧୋଇଦିଏ, କାହିଁକି ନା ପାଣି ଥିବାବେଳେ ମୋତେ ଟିକେ କାଟିବାକୁ କାହିଁକି ଭଲ ଲାଗେନି। ମୁଁ ସେଥିପାଇଁ ବଛା ବଛି କରିକିରି ତାକୁ ଭଲ ଭାବେ ବାଛି ବୁଛିକି ତାପରେ କାଟିକି ତାପରେ ତାକୁ ପାଣିରେ ବତୁରେଇକି ଧୋଇଦିଏ। ନଚେତ ତ ଆମ ମା ହେରିକା ଆଗରୁ ସବୁ ଆଗ ଧୋଉଥିଲେ, ତାପରେ ଯାଇକିରି କାଟୁଥିଲେ, ନୁହେଁ? ବେଶୀ ବଡ଼ ଭିଡ଼ିଓ କରିନି। ଏ ଦେଖନ୍ତୁ, ବର୍ଷା କଣ୍ଟିନ୍ୟୁ ଆଜି ଦିନ ସାରା ହେଉଛି, ବାହାରକୁ ବିଲକୁଲ ବି ଯାଇ ହେଉନି। ହଁ, ବର୍ଷା ଦେଖାଯାଉନି, କିନ୍ତୁ ଝିପି ଝିପି ହେଇକିରି ଅଳ୍ପ ଟିକେ ବର୍ଷା ହେଉଛି। ମାନେ ବର୍ଷା ହେଉଛି, କିନ୍ତୁ ପୁରା ଟିକ୍ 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 ଠୋପା ପଡ଼ିକିରି ବର୍ଷା ହେଉଛି, ଯେଉଁଟାକି କ୍ୟାମେରାରେ ଦେଖାଯାଉନି। ଆକ୍ଚୁଆଲି ମୁଁ ଶାଗ ପକେଇ ଦେଇକିରି ଟିକେ ବାହାରକୁ ପଳେଇ ଆସିଛି, ତାକି ଶାଗରୁ ଯେଉଁ ପାଣି ବାହାରିବ, ଅଳ୍ପ ଟିକେ ପାଣି ମରିଗଲା ପରେ ମୁଁ ତାପରେ ଲୁଣ ପକେଇକିରି ଇଏ କରିବି। ନାହିଁ ତ ଶାଗ ବହୁତ ସିଝିଯିବ ସେଥିପାଇଁ। ତ ଆସନ୍ତୁ, ଆମେ ଶାଗରେ ଲୁଣ ପକେଇକିରି ଏବେ ଭଲ ଭାବରେ ତାକୁ ଟିକେ ଭାଜି ନେବା। ଅଧା ଅଧି ସିଝି ଆସିଲାଣି। ତ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଉ ଗୋଟିଏ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଶୀଘ୍ର ନେଇକି ଆସିବି। ଏଇଟା ବହୁତ ଛୋଟ ହେଇଯାଇଛି ନା? ବହୁତ କମ୍ ସମୟ ମୁଁ ଭିଡ଼ିଓ ସୁଟିଂ କରିଛି। କାମ ଭିତରେ ତରତରରେ ଏମିତି କାମ କଲାବେଳେ ବହୁତ ଶୀଘ୍ର କାମ ହେଇଯାଉଛି, କିନ୍ତୁ ଯେତେବେଳେ ଆମେ କୌଣସି ଭିଡ଼ିଓ ସୁଟିଂ କରୁଛୁ ନା, ବହୁତ ସ୍ଲୋ ହେଉଛି, କାହିଁକିନା ଅପେକ୍ଷା କରିବାକୁ ପଡ଼ୁଛି। କ୍ୟାମେରା ଅନ୍ କର, ସେ ଜିନିଷ ଦେଖାଅ, ଇଏ କର, ତ ଟାଇମ୍ ଟିକେ ବହୁତ ଲାଗୁଛି। ସେଥିପାଇଁ ତରବରରେ ରୋଷେଇଟା କେମିତି ଟାଇମ୍ରେ ସରିଯିବ, ସେ ଇଏରେ ହେଇକିରି ଆଉ ପୁରା ଭିଡ଼ିଓ କରିପାରିନି। ତାପରେ ବର୍ଷା ପାଗ, ଲୁଗାପଟା ଶୁଖିବାରେ ବି ବହୁତ ଅସୁବିଧା ହେଉଛି। ତ ୟା ପରେ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ପୁରା ଗୋଟେ ଦିନର ବ୍ଲଗ୍ କିମ୍ବା ଗୋଟେ ଓଳିର ବ୍ଲଗ୍ ପୁରା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ରହିଲି, ଜୟ ଜଗନ୍ନାଥ।